ଆଜି ଘରୋଇ ଷ୍ଟାଇଲ୍ରେ ଚିକେନ୍ ତିଆରି କରିବା। ସେ ପୁଣି ଚୁଲିରେ। ଚୁଲିରେ ଆଗେ କଢ଼େଇ ବସେଇଦେବା, ମୋଟାଳିଆ ଜାଳ ଖଣ୍ଡେ ଚୁଲିରେ ପୂରେଇ ଦେବା। ତାପରେ କାଟିକି ରଖିଥିବା ବଡ଼ ବଡ଼ ଆଳୁକୁ ତେଲରେ ହଳଦୀ ଲୁଣ ଦେଇକି ତାକୁ ଭଲସେ ନାଲି ହେଲା ପର୍ଯ୍ୟନ୍ତ ଭାଜିବା। ଆଳୁ ହେଇଗଲା। ସେ ଯେଉଁ ତେଲ ବଳିଥିଲା, ତା ଦେହରେ ଆଉ କିଛି ତେଲ ଦେଇଦେଲେ। ତା ଦେହରେ 2ଟା ତେଜପତ୍ର, କଞ୍ଚା ଲଙ୍କା ଦେଇଦେଲେ ଆଉ ପିଆଜ କିଛି ପକାଇଦେଲେ। ତାକୁ ତା ସନ୍ନିପାତ ହେଲା ପର୍ଯ୍ୟନ୍ତ ପିଆଜକୁ ଆମେ ବାଗେଇକି ଭାଜିବା। ପିଆଜ ଏଠି ଦେଖିବା ଆମେ ନାଲି ହେଇ ଆସିଲାଣି ଟିକେ ଟିକେ। ପିଆଜ ନାଲି ହେଇଗଲା ପରେ ସେଥିରେ ଅଦା ରସୁଣ ପେଷ୍ଟ କିଛି ଦେଇଦେବା। ତାକୁ ବି ଭଲସେ ଖେଞ୍ଚିକି ଭାଜିବା ଯେ ଭାଜିବା, ବାଗେଇକି ଭାଜିବା। ସେଥିରେ ଟମାଟୋ ଗୋଟେ ହଉ, 2ଟା ହଉ, ଯାହା ଯେତିକି ହିସାବରେ ପରିମାଣରେ ଦେବା କଥା ଦେଇଦେବା। ତାପରେ ହଳଦୀ, ଲଙ୍କାଗୁଣ୍ଡ ଆଉ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ପକେଇ ମାନେ ପକେଇଦେବା। ପକେଇ ଦେଇକି ତାକୁ ଭଲସେ କଷିଦେବା। ଆଉ କିଛି ସମୟ ପରେ କାଶ୍ମୀର ଲଙ୍କାଗୁଣ୍ଡ ଆଉ ଚିକେନ୍ ମସଲା ପକେଇକି ଭଲସେ କଷିବା। ମସଲାଟା ଭଲସେ ହେଇଗଲା ପରେ ସେଥିରେ କିଛି ଟିକେ ପାଣି ଦେବା। ମସଲାଟା ଲାଗିଯିବ ତ। ପାଣି ଦେଇକି ବାଗେଇକି କଷିବା, କଷିବା, କଷିବା ଯେ ସନ୍ନିପାତ ହେବ ଚିକେନ୍ ଯେମିତି। ତାପରେ ଧୋଇକି ରଖିଥିବା ଚିକେନ୍କୁ ତା ଦେହରେ ଆମେ ପକେଇଦେବା। ତାକୁ 10-15 ମିନିଟ୍ ଭଲସେ କଷିବା, ଘୋଡ଼େଇକି କଷିଦେବା। ଏ ହେ ଶଳାଟା, ଗୋଟେ ଲୁଣଟା ଛାଡ଼ି ଦେଇଥିନି। ଲୁଣଟା ବି ପକେଇଦେବା। ପକେଇ ଭଲସେ କଷିବା, ଘୋଡ଼େଇ ଘାଡ଼ିକି ତାକୁ ଭଲସେ କଷିବା। ଦେଖିବା କିଛି ସମୟ ଆହୁରି କଷିବା ଭଲସେ। ସେଥିରେ ଯେଉଁ ଭାଜିକି ରଖିଥିବା ଯେଉଁ ଆଳୁକୁ, ତାକୁ ବି ପକେଇଦେବା। ତାକୁ ବି ପକେଇ ଭଲସେ ଘାଣ୍ଟିବା। ଚିକେନଟା ହେଇ ଆସିଲାଣି। ତା ଦେହରେ କିଛି ପାଣି ଦେଇଦେବା। ପାଣି ଦେଇ ଦେଇକି ଘୋରେଇ ଦେବା। ତାପରେ ଦେଖିଲେ ଚିକେନ ହେଇଗଲାଣି। ତା ଦେହରେ ଗରମ ମସଲା ପକେଇଦେବା, ତାପରେ ଓହ୍ଲେଇ ଦେବା। ହେଇଯାଇଛି। ଖାଇବା ଚିକେନ ତରକାରୀ ହେଇଗଲା। ଚିକେନ ତରକାରୀ କରିସାରିଲା ପରେ ଖାଇବା ଷ୍ଟାର୍ଟ କରିଦେବା। ଆଉ ଚିକେନ ତରକାରୀ ତ ଥିଲା ଅପସନାଲ, କ'ଣ କରାହେଇନି ନା। କୋଳି, ବର କୋଳି ଦଳା ହେଇଯାଇଛି, ପିଆଜ। ଆଉ ଏଟା ରହିଲା ଆମର କ'ଣ କହିଲ, ଭଲ ଜିନିଷ ଗୋଟେ। ଏଟା ହଉଛି କ'ଣ, ବୋଇତି କଖାରୁ ପତ୍ରରେ ବରା ହେଇଛି। ଖାଇବା ଷ୍ଟାର୍ଟ କରିବା। ଆଉ ସବୁ ବସି ଖାଉଛୁ ଆମେ ସମସ୍ତେ। ଆଜି ଆମ ମଝିଆ ପଳେଇବ, ମଝିଆ ପଳେଇବ, ସେଥିପାଇଁ ଗୋଟେ ଖୁସିରେ, ଖୁସିରେ ନା ଦୁଃଖରେ, ଖୁସିରେ ସବୁଥିରେ ମିଶେଇକି ଚିକେନ ତରକାରୀଟା କରିଦେଇଛୁ। ହେଇଛି ଚିକେନ ତରକାରୀଟା। ଟିକେ ଲୁଣିଆ ହେଇଗଲା, ଲୁଣ ଟିକେ ଅଧିକା ପଡ଼ିଗଲା। ଆଇଁଷ ବାପା ଖାଉନି।